ଆମର 33 କୋଟି ଦେବତା ଅଛନ୍ତି, ଆମେ ସମସ୍ତଙ୍କୁ ପୂଜା କରୁ, ତା ଭିତରେ ଜଗନ୍ନାଥଙ୍କର ଯେଉଁ ପ୍ରେମ, ବାକି ଆହୁରି ବହୁତ ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ଜଗନ୍ନାଥଙ୍କ ପ୍ରତି ଆକର୍ଷଣ କ'ଣ ପାଇଁ ଆପଣଙ୍କର? ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି କେବଳ ମୋର ନୁହେଁ ବା ଏ ମନୁଷ୍ୟ ଜାତିଙ୍କର ଆକର୍ଷଣ ନାହିଁ, ସବୁ ଦେବାଦେବୀଙ୍କର ଆକର୍ଷଣ। ସେ ବିଶ୍ୱ ନିୟନ୍ତା, ତେଣୁ ସବୁ ଦେବାଦେବୀ ବି ମାନେ ଚାହାନ୍ତି ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଆସନ୍ତି ସେ 22 ପାହାଚ ଉପରେ ଟିକେ ରହିଯାଆନ୍ତି। ସବୁ ଦେବାଦେବୀ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ସେଇଠି ତାଙ୍କର ଆପ୍ଲିକେସନଟା ଦେବେ, ମାନେ ସେଇଠି ଗୁହାରି ଭଗବାନ ସମସ୍ତଙ୍କର ସବୁ ଦେବାଦେବୀଙ୍କର ଶୁଣନ୍ତି। ତେଣୁ ଆମେ ତ ଛାର ମାନବ, ତେଣୁ ସିଏ ଅପୂର୍ବ ଲୀଳା, ସିଏ ଅନନ୍ତ କୋଟି ଭଗବାନ, ମାନେ ତାଙ୍କ ବିଷୟରେ ମାନେ କାହାର ଇଚ୍ଛା ନଥାଏ। ମୁଁ ତ ଚିର ମାନେ ଗୋଟେ ମାନବଟିଏ।